ନରେନ୍ଦ୍ର ମୋଦି ଅମିତ ଶାହା ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଆମର ମନମୋହନ ସାମଲ ତଥା ଆମର ପ୍ରତାପ ଷଡ଼ଙ୍ଗୀ ସିଏ ବହୁ ଆଶା ପୋଷଣ କରି ଆମ ଦୁଇ ଜଣଙ୍କୁ ଟିକେଟ୍ ଦେଇଛନ୍ତି। କର୍ମୀମାନେ ପ୍ରବଳ ଉତ୍ସାହିତ, ଆପଣ ଦେଖିବେ ଆଜିଠୁ ଟ୍ରେଲର ଆଗାମୀ ସିନେମା ହବ। ଚାଲ ପୁରା ଯେରକମ ନୂଆ ନୁହେଁ, ଆମେ ଦୀର୍ଘ 25 ବର୍ଷର ପୁରୁଣା ମୂଲିଆ, କେମିତି ରଣକୌଶଳ ଜଣା ଅଛି ଠିକ ଭାବରେ ହବ। ଆମେ ବହୁ ଉଭୟ ଅଭିନନ୍ଦନ ଭାଇ, ମୁଁ ଆମେ ଉଭୟ ବହୁ ଭୋଟରେ ଜିତିବୁ, ହବ ନିଶ୍ଚିତ, ହବ ନିଶ୍ଚିତ। ସ୍ୱାଗତ ଯୋଗ୍ୟ, କାହିଁକିନା ଜଣେ ପାଖାପାଖି 30 ରୁ 35 ବର୍ଷ ହେଲାଣି ଜଣେ ସିନିୟର ଲିଡ଼ର, ଆଉ ତାଙ୍କର ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବହୁତ ଦମଦାର ପ୍ରଦର୍ଶନ ଅଛି। ଆଉ ଏଇ ଯେଉଁ 2019ରୁ ଯେଉଁ ବର୍ତ୍ତମାନ 2024 ହେଲା, ଯେଉଁ ମଝିର ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ଏ ଖଇରା ଶିମୁଳିଆରେ ଅଭୂତପୂର୍ବ ସଫଳତା ମିଳିଛି ପଦ୍ମନାଥନ ପଣ୍ଡାଙ୍କ ନେତୃତ୍ୱରେ। ଦୁଇ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ପାଇଛନ୍ତି, ଏବଂ ଖଇରା ବ୍ଲକରେ ଏବଂ ଶିମୁଳିଆ ବ୍ଲକରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ପାଇଛନ୍ତି। ତେଣୁ ଏଇଟା ଗର୍ବର ବିଷୟ, ଏବଂ ପୂର୍ବରୁ ମଧ୍ୟ ସିଏ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଏଷ୍ଟିମେଟ୍ କମିଟିର ଅଧ୍ୟକ୍ଷ ଥିଲେ, ଏବଂ ଲୋକମାନେ ତାଙ୍କୁ ଚାହୁଁଛନ୍ତି ବୋଲି ସେ ପୁଣି ପୁନର୍ବାର ପ୍ରାର୍ଥୀ ହୋଇଛନ୍ତି। ନିଶ୍ଚିତ ସ୍ୱାଗତ ଯୋଗ୍ୟ, ଅଭିନନ୍ଦନ ସେଠୀ ଗତଥର ନୂଆ କରିକି ପ୍ରାର୍ଥୀ ହୋଇଥିଲେ, ଏବଂ ବହୁତ କଣ୍ଟେଷ୍ଟ ହୋଇଥିଲା, ପାଖାପାଖି 15-20 ହଜାର ଭିତରେ ଭୋଟ ଡିଫରେନ୍ସ ଥିଲା। ଆଉ ବଡ଼ ଜିନିଷ ହେଉଛି ତାଙ୍କ ବାପା ଯିଏ ଅର୍ଜୁନ ଚରଣ ସେଠୀ ଗୋଟେ ବିଶିଷ୍ଟ ଲୋକ ଥିଲେ, ଭଦ୍ରକରେ ଥିଲେ, ବାଲେଶ୍ୱର ଜିଲ୍ଲାରେ ଥିଲେ, ତେଣୁ ଅଭିନନ୍ଦନ ସେଠୀ ଯେଉଁ ହୋଇଛନ୍ତି ନିଶ୍ଚିତ ଏଥରକ ସେ ଜିତିବେ। ଟ୍ରେଲର ଷ୍ଟାର୍ଟ ହେଲା, ଫିଲ୍ମ ବାକି ଅଛି, ଆହୁରି ଯୁଦ୍ଧ ବାକି ଅଛି। ଇଏ ଯୁଦ୍ଧ ଆରମ୍ଭ ହେଇନି, ଇଏ ଯୁଦ୍ଧ ଆମ ଶିମୁଳିଆ ଖଇରାବାସୀମାନଙ୍କ ଯୁଦ୍ଧ, ଇଏ ଯୁଦ୍ଧ ଶିମୁଳିଆ ଖଇରା ସବୁ ପଞ୍ଚାୟତ ଲିଡ଼ରମାନଙ୍କ ଯୁଦ୍ଧ। ତେଣୁ ଆମେ ସବୁ ପଞ୍ଚାୟତ ଲିଡ଼ରମାନଙ୍କୁ ନେଇକି ଆଜି ବିଶାଳ ଶୋଭାଯାତ୍ରା ଆମେ ନେଇକି ଯାଉଛୁ ଷ୍ଟେସନ୍ ବଜାର ବୁଲିକି ଆଣିବୁ, ମୈତା ଏଣ୍ଡିଂ କରିବୁ ନୀଳକଣ୍ଠେଶ୍ୱର ମନ୍ଦିର ପାଖର। ତେଣୁ ମୁଁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଏବେ ଯୁଦ୍ଧଟା ଲାଗି ରହୁ, ସଂଘର୍ଷ ଆରମ୍ଭ ହେଲା, ଆମେ ଜିତିବୁ ନିଶ୍ଚୟ। 15 ହଜାରରୁ 20 ହଜାର ବ୍ୟବଧାନରେ ଆମେ ଏଥର ଜିତିବୁ। ଏମ୍ପି ଏମ୍ଏଲ୍ଏ ଦୁଇ ଜଣ ଜିତେ ଗାଡ଼ି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଆଉ ମନମୋହନ ଭାଇଙ୍କ ଆଶୀର୍ବାଦରେ ଶିମୁଳିଆରେ ଡବଲ ଇଞ୍ଜିନ୍ ସରକାର ହବ, ସେଣ୍ଟର ମୋଦିଜୀଙ୍କ ସରକାର ହବ, ଏଠି ପଦ୍ମଲୋଚନ ପଣ୍ଡାଙ୍କ ସରକାର ହବ, ଅଭିମନ୍ୟୁ ଭାଇଙ୍କ ସରକାର ହବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।